नारायणं नमस्कृत्य नरं चैव नरोत्तमं देवें सरस्वतीं व्यासं ततो जयामुदीरयेत् मुखं करोति वाचालं पंगुं लंघयति गिरिं यत्कृपातमहं वन्दे परमानन्दमाधवं यत्कृपातमहं वन्दे परमानन्दमाधवं इलोप्याख्यानम् अत्रगतम् तारोपाख्यानमेव च सूर्यवंशानुकथनम् ससादाद्यानुर्गादयः सौकन्याञ्चाथ सर्जातेः ककुत्स्थस्य च धीमतः खट्वांगस्य च मन्धातु सौभरे सगरस्य च रामस्य कुशलेन्द्रस्य चरितं किळिविशापहं निमेरंग परित्यागो जनकानाञ्च संभवः। श्रील श्रीपाद सुत गोस्वामी कहुछन्ति शनकादि मुनिगण प्रभु श्रीरामंकर पाप विनाशकारी चरित्र आपण माने श्रवण कले दुई गोटी अध्याय रे मु आपण मानंकु ए रामचरित विस्तृत भाव रे कहिथिले एवं पर्यायक्रमे कौन कौन श्रीमद भागवत पुराण माध्यम रे श्वेत गोस्वामी शनकादि 60,000 ऋषिंकु कहिछन्ति पूर्वरु दीर्घ दिवस भितरे आमर जो भागवत सप्ताह अच्छे शुकदेव 7 दिन भितरे कहिथिले परीक्षितंकु आउ गोटे देखा जाए धुंदुंकारीक उद्धार कल्पे उद्धार करिबा पे गोकर्ण ग्रामवासी को सप्ताह भितरे कहिथिले सप्ताह भितरे कहिथिले सुखदेव गोस्वामी कोदिन कहिथिले को स्थान रे कहिथिले सेठी श्रोता किए थे परीक्षित जिते सुखदेव गोस्वामी भागवत कथा कहुथिले ताहा थिला आर्यावर्त भारत बर्षर सर्वश्रेष्ठ पवित्रतम तपस्यार स्थल साधनार भूमि गंगाकूल हरकिपेड़ी ब्रह्मकुंड तीर अद्यावधि से चिन्ह रही स्थान टी निर्णय करागवत होली जमी दक्ष यज्ञ होता स्थान टे निरूपित होती अवश्य परवर्त काल आम कहीपर सुनिश्चित भाव कि से भूमिखंड पिता पुत्रादि क्रमे निर्मित हो चिन्हित होती मथुर भगवान श्रीराम जन्म गृह बोली आम छोटिया घर टे पाचे से मटी शीतक मटी से जन्म होते से कारागार थिला ताहा कंसंकर तारि भितरे से जन्म लाभ करथिले तेडा भागवत स्थान टे निरूपित ही ब्रह्मकुंड कूल अच्छी जोठी बस सुखदेव गोस्वामी परीक्षित कहते भागवत से श्रोता संख्या ना असंख्यात से श्रोता तो जड़े परीक्षित कह मुख्य उद्देश्य कहला जी बसला शुणला तेबे 60,000 मुनि नहीं 88,000 मुनि सेठी थिले बोली विश्वनाथ चक्रवर्ती पादंगर टिकारु नवम स्कंदर व्याख्या रे देखियो गुमळे गुड़ जगह रे सतकथा कहे बोली मुं देखिनी मुं विद्वान मानक मुहर सुनिछ टीकाकारंग विश्वनाथ चक्रवर्ती टीकारे अच्छी 88,000 ऋषि सेठी पहुंचिथिले ओ सेठी जो ऋषि माने आसतले से चतुर्दश भुवन र केवल मर्त्यर नुहंती पाताल जदि कौन से मुनि था प्रहलाद आदि से आसते प्रहलाद तालधारी च
ସେଠି ତାଳ ବଜାଉଥିଲେ, ଗିନି ବଜାଉଥିଲେ ପ୍ରହ୍ଲାଦ। ହଁ, ଦେବତାମାନେ ମଧ୍ୟ ଆସୁଥିଲେ, ଇନ୍ଦ୍ର ସେଠି ମୃଦଙ୍ଗ ବଜାନ୍ତି ସେଇ କୀର୍ତ୍ତନରେ। ଆଉ ଏଇଭଳିଆ ଥିଲା। ବାକି ବ୍ରହ୍ମଲୋକ ତପଲୋକ ଜନଲୋକର ସମସ୍ତ ମୁନି ଋଷିମାନେ ଆସିଥିଲେ, ସପୁତ୍ର ସଶିଷ୍ୟ, ଏମିତି ସେଠିକାର କଥା ସିଏ ଅଲଗା। ସୁତ ବାକି ଗୋକର୍ଣ୍ଣ ଯେଉଁ ଭାଗବତ କଥା କହିଥିଲେ ଗ୍ରାମବାସୀଙ୍କୁ, ସେଠି ମୁନି ଋଷି କିଏ ନଥିଲେ, ଗ୍ରାମବାସୀମାନେ ଥିଲେ। ସେଠି ଗୋଟେ ପ୍ରତ୍ୟକ୍ଷ ଘଟଣା ଘଟିଥିଲା। ଧୁମ୍ନୁକାରୀର ପ୍ରେତ ଭାଗବତଙ୍କ ପ୍ରଭାବରେ ଉଦ୍ଧାର ହୋଇ ବଂଶର ସପ୍ତ ଗ୍ରନ୍ଥି ଗଣ୍ଠି ବାଉଁଶର ପବଗୁଡ଼ାକ ରନ୍ଧ୍ର ଭେଦ କରି, ରନ୍ଧ୍ର ତ ନଥିଲା, ଗ୍ରନ୍ଥିକି ଭେଦ କରି ତ ଚତୁର୍ଭୁଜ ବିଷ୍ଣୁ ମୂର୍ତ୍ତିରେ ରୂପାନ୍ତରିତ ହୋଇ ପ୍ରେତ, ଯେଉଁ ପ୍ରେତ କୌଣସି କର୍ମକାଣ୍ଡର କୌଣସି କାର୍ଯ୍ୟ ଦ୍ୱାରା ପାପବଙ୍କରୁ ଉଦ୍ଧାର ହୋଇପାରୁନଥିଲା, ଗୋକର୍ଣ୍ଣ ପାରିଲେନି, ପରିଶେଷରେ ଭାଗବତକୁ ପ୍ରୟୋଗ କଲେ, ଭାଗବତର ପ୍ରଭାବରେ ସେ ପାପମୁକ୍ତ ହୋଇ ଚତୁର୍ଭୁଜ ମୂର୍ତ୍ତି ଧାରଣ କରି ଗତି କଲା ବୈକୁଣ୍ଠକୁ ରଥରେ ବସି। ବୈକୁଣ୍ଠରୁ ରଥ ଆସିଲା ତା ପାଇଁ ସମସ୍ତଙ୍କ ସମ୍ମୁଖରେ ଗ୍ରାମବାସୀମାନେ ଆପତ୍ତି କଲେ ସୁଖଦେବ ଗୋକର୍ଣ୍ଣଙ୍କ ଆଗରେ, ହଏ ଋଷି ମହାପ୍ରଭୁ ଆଉ ଇଏ ପ୍ରେତୁଟା ସ୍ୱର୍ଗକୁ ଗଲା, ବୈକୁଣ୍ଠକୁ ଗଲା ରଥରେ ବସିକିରି, ଆମେ ତ ମଧ୍ୟ ଶୁଣୁଥିଲୁ ସେ ତ କିଛି ଦେଇନି, ଆମେ ଆହୁରି ଚାଉଳ ପଇସା ଦେଇଛୁ ଭେଦା ଚାନ୍ଦା, ଆଉ ଆମେ କାହିଁ ଗଲୁନି? ନା, ଚାଉଳ ଦେଲେ ବୈକୁଣ୍ଠକୁ ଯାଇପାରିବନି, ଟଙ୍କା ପଇସା ଦେଲେ ମଧ୍ୟ ବୈକୁଣ୍ଠକୁ ଯାଇପାରିବନି। ଆପଣମାନେ ବସିକିରି ଶୁଣୁଛନ୍ତି, ବଡ଼ ତୃପ୍ତି ଆଉ ଆନନ୍ଦରେ ଶୁଣୁଛନ୍ତି, ବହୁତ ଉପକାର ଆଉ କଲ୍ୟାଣ ହେଇଛି, ଆପଣମାନେ ପରଜନ୍ମରେ ଭୋଗ କରିବେ। କିନ୍ତୁ ପ୍ରତ୍ୟକ୍ଷରେ କାହିଁ ସେ ଭୋଗ କଲା? ନା, ଯେମିତି ରୋଗୀ ଔଷଧ ଖାଇଲେ ରୋଗମୁକ୍ତ ହେବା ଅନୁଭବ ହୁଏ, କିମ୍ବା ରୁଗ୍ଣ ଦୁର୍ବଳ ବ୍ୟକ୍ତି ତନେକ ଦୁଇଟା ଖାଇଲେ ସାଙ୍ଗେ ସାଙ୍ଗେ ମୋଟା ରୋଟା ହେଇକିରି ବଳବାନ ହେଇ ଉଠେ, 15 ଦିନ ଭିତରେ ଜଣାପଡ଼ିଆ ତା ସ୍ୱାସ୍ଥ୍ୟ ବଦଳିଗଲା ହଉ। ସୁସ୍ଥ ଲୋକ ଗୋଟେ 3 ଟନିକି ଖାଇଲେ ମଧ୍ୟ ଜଣାପଡ଼ିବନି, କାହିଁକିନା ତାର ତ ସେମିତି କିଛି ଦୁର୍ବଳତା ନଥିଲା, ଦେହର ଟିକେ ଶକ୍ତି ତାର ଭିତରେ ବଢ଼ିଛି, ରୋଗ ପ୍ରତିଷେଧକ ଶକ୍ତି ବଢ଼ିଛି, ପ୍ରଫୁଲ୍ଲତା ଆଉ ଉଲ୍ଲାସ ମନରେ ବଢ଼ିଛି, ସେଗୁଡ଼ା ବାହାରକୁ ଜଣାପଡ଼ିବନି। ଯାହାର ପ୍ରାଣ ନଥିଲା ଦେହରେ, ସେ 3 ଟନିକି ଖାଇଲା ବେଳକୁ ଯେମିତି ଟିକେ ମୋଟା ରୋଟା ହେଇକିରି ଚଲାବୁଲା କରିପାରିଲା, ସେଭଳିଆ ତୁମମାନଙ୍କର ଆବଶ୍ୟକତା ସେତେଟା ନଥିବାରୁ କଥା ଶ୍ରବଣ ମାତ୍ର ଶୁଣିଛ, ତାର ଉତ୍ତମ ଫଳ ତୁମମାନେ ପାଇବ, ଗୋକର୍ଣ୍ଣ କହିବା କଥା। କିନ୍ତୁ ଧୁନ୍ଦୁକାର ପ୍ରେତ ମହାନ ଯନ୍ତ୍ରଣା ଅତିପାତକ ଗୁଡ଼େ କରି ତାର ଯେଉଁ ଯନ୍ତ୍ରଣା ଭୋଗ କରୁଥିଲା, ତାର ଆବଶ୍ୟକତା ଥିବାରୁ, ତା ଅନ୍ତଃକରଣ ଭିତରେ ବୁଭୁକ୍ଷା ଥିବାରୁ, ମୁଁ କେମିତି ଉଦ୍ଧାର ହେବି, ମୁଁ କେମିତି ଉଦ୍ଧାର ହେବି, ଆରେ ଭାଗବତ ମୋତେ ଉଦ୍ଧାର କରିଦିଅ, ଏ ଯେଉଁ ଆକୁଳତା ଆବେଗ ତାର ଫଳଟାକୁ ଦୃଶ୍ୟ କରେଇଲା। ତମମାନେ ପ୍ରାପ୍ତ ହେଉଥିବା ଫଳଟା ଚାକ୍ଷୁଷ ହଉନି, ଦୃଶ୍ୟ ହଉନି, ଏ କଥା କହିଥିଲେ। ଏମିତି ଗୋଟିଏ ଘଟଣା ଘଟିଥିଲା। ଏ 2 ଜାଗାରେ ଭାଗବତ ସପ୍ତାହ, ଆମେ ମୂଳ କଥାରୁ ଟିକେ ଆସିଗଲେ, ଇଆଡ଼େ କେବେ କହିଥିଲେ ସୁଖଦେବ ଗୋସ୍ୱାମୀ ଭାଗବତ? ଆସନ୍ତାକାଲି ପରଦିନ, ଆସନ୍ତାକାଲି ନୁହଁ, ଆସନ୍ତାକାଲି ରାଧାଷ୍ଟମୀ ପରଦିନ କହିଥିଲେ, ଆସନ୍ତାକାଲି ରାଧାଷ୍ଟମୀର ଅଧିବାସ ହେଇଥିଲା, ଅବଶ୍ୟ ମୂଳ ଭାଗବତର ଅଧିବାସ ହେଇନି, ପୂର୍ବ ବ୍ୟବସ୍ଥା କିଛି ନଥିଲା। ନବମୀ ତିଥିରେ ଆସନ୍ତାକାଲି ରାଧାଷ୍ଟମୀ ନାହିଁ କି? ଆଜି ଲଳିତା ସପ୍ତମୀ, ଆସନ୍ତାକାଲି ରାଧାଷ୍ଟମୀ, ତା ପରଦିନ ହେଉଛି ନବମୀ। ସେ ନବମୀ ତିଥିରେ ଅଭିଶାପଗ୍ରସ୍ତ ହୋଇଥିଲେ ପରୀକ୍ଷିତ ଏବଂ ଗଙ୍ଗାକୂଳରେ ଯାଇ ବସିଥିଲେ। ସେଦିନ ସୁଖଦେବ ଗୋସ୍ୱାମୀ ଆସି କଥା ଆରମ୍ଭ କରିଥିଲେ, ନବମୀ, ଦଶମୀ, ଏକାଦଶୀ, ଦ୍ୱାଦଶୀ, ତ୍ରୟୋଦଶୀ, ଚତୁର୍ଦ୍ଦଶୀ, ଭାଦ୍ରବ ପୂର୍ଣ୍ଣିମା ସପ୍ତାହ ଶେଷ, ସେଦିନ ଭାଗବତ ଜନ୍ମ ନାହିଁ କି? ସେଦିନ ଭାଗବତ ଜନ୍ମ, ଏଇ ନବମୀ ତିଥିରୁ ଭାଗବତଙ୍କର ଆରମ୍ଭ ଆସନ୍ତା ପରଦିନ ଠାରୁ, ଏବଂ ପୂର୍ଣ୍ଣିମାରେ ପୂର୍ଣ୍ଣ। ତାହେଲେ ଜନ୍ମଦିବସ ରୂପେ ପୂର୍ଣ୍ଣିମାଟାକୁ ଆମେ କାହିଁ ପାଳନ କରୁଛେ?
ନବମୀ ଦିନରୁ ତ କଥା ଆରମ୍ଭ ହେଲାଣି। ଯେପରି ଆମମାନେ ମାତୃଗର୍ଭରେ ଥିଲାବେଳେ ଆମକୁ ଦଶ ମାସ ପର୍ଯ୍ୟନ୍ତ ଆମର ଜନ୍ମତିଥି ଗ୍ରହଣ କରାଯାଉନି, ଯେଦିନ ପୂର୍ଣ୍ଣାଙ୍ଗ ଶରୀର ପ୍ରାପ୍ତ ହୋଇ ମାତୃଗର୍ଭ ଆମେ ନିର୍ଗତ ହେଲେ ସେଇଦିନଟି ଆମର ଜନ୍ମତିଥି ରୂପେ ପାଳନ କରାଯାଉଛି। ଇଏ ମର୍ତ୍ତ୍ୟ ବ୍ୟବସ୍ଥା, ତେଣୁ ଭାଗବତ ମର୍ତ୍ତ୍ୟକୁ ଆସିଥିବାରୁ ଏବଂ ପୂର୍ଣ୍ଣାଙ୍ଗ ହୋଇନଥିବାରୁ ପ୍ରଥମ ଦିନ, ଦ୍ୱିତୀୟ ଦିନ ବି ପୂର୍ଣ୍ଣାଙ୍ଗ ହୋଇନାହାନ୍ତି କି ତୃତୀୟ ଦିନ ମଧ୍ୟ, ପୂର୍ଣ୍ଣିମା ଦିନ ଯାଇ ସପ୍ତମ ଦିବସରେ ପୂର୍ଣ୍ଣାଙ୍ଗ ହେଲେ ସେଇଦିନ ଭାଗବତଙ୍କର ଜନ୍ମ ରୂପେ ପାଳନ କରାଯାଉଛି। ଏହି ଶ୍ରୀମଦ ଭାଗବତ ମୁଁ ଆପଣମାନଙ୍କୁ ସାତ ଦିନରେ କହିନି, ସେଠି ସପ୍ତାହ ବିଧି ଥିଲା। ଗୋକର୍ଣ୍ଣଙ୍କ ମୁଖ ନିର୍ଗତ ଭାଗବତ ସପ୍ତାହ ବିଧି, ସୁଖଦେବ ଗୋସ୍ୱାମୀଙ୍କ ମୁଖ ନିର୍ଗତ ପରୀକ୍ଷିତଙ୍କ ଉଦ୍ଦେଶ୍ୟରେ ଶ୍ରୀମଦ ଭାଗବତ ସପ୍ତାହ ବିଧି, କିନ୍ତୁ ସୁତ ସୌନକାଦି ମୁନି ଋଷିମାନଙ୍କୁ ଯେଉଁ କହୁଛନ୍ତି ସେଟା ସପ୍ତାହ ବିଧି ନୁହେଁ, ଆମେ କହିଲା ଭଳିଆ। ଆମର ଯେମିତି ଏଠି କୌଣସି ଦିନ ସ୍ଥିର ନାହିଁ, ଆମେ ଆରମ୍ଭ କରୁଛୁ, ଚାଲିଛି ଚାଲିଛି, ଯେଉଁଦିନ ସରିବ ସରିବ। ଆମର ହରିକଥା ଦରକାର, ଆମର ଶାରଦବା ଦରକାର ନାହିଁ। ଆମର ଆବଶ୍ୟକ ପ୍ରତିଦିନ ଘଣ୍ଟେ ଦେଢ଼ ଘଣ୍ଟା ଆମେ ବସିକିରି ଭଗବାନଙ୍କ କଥା ଆଲୋଚନା କରିବୁ। ଆମେ କୌଣସି ସଂକଳ୍ପ କରୁନୁ ନା ଯେ ଆମେ ସାତ ଦିନରେ ସାରିବୁ, ତେଣୁ ଆମର ଯୋଉଠି ଭାଗବତ ସେ ଇଚ୍ଛା ଅନୁସାରେ ସରିବେ ସରିବେ। ଆମେ ଆରମ୍ଭ କରିବା ପ୍ରାୟ ପାଖାପାଖି ପନ୍ଦର ଷୋହଳ ବର୍ଷ ହେଇଗଲା। ଆମେ ଆଶା କରୁଥିଲେ ଯେ ଏଇ ଚାରି ଛଅ ମାସ ଭିତରେ ସରିଯିବ ବୋଲି ଭାଗବତ, ସାରିଦେବା ପାଇଁ ଏତେ ବ୍ୟସ୍ତ ହେବା ଆମର ଆବଶ୍ୟକ ନାହିଁ। ତାପରେ ତ କଥା ପ୍ରସଙ୍ଗ ପଡ଼ିଛି, ପୁରୁଣା କଥା ଗୁଡ଼ିକୁ ଆମେ ସୁନ୍ଦର ଭାବରେ ଆଉ ଟିକେ ଟିକେ ଛୁଇଁ ଛୁଇଁ ଯାଉଛେ। ଆମର ତ ହରି କଥା ଶ୍ରବଣ ଆବଶ୍ୟକ, ସାରିଦେଇକିନି କୌଣଟେ କରିବା, ସାରିଲେ ତ ଘଣ୍ଟାକ ଭିତରେ ସରିଯିବ, ସାରିଲେ ତ ଘଣ୍ଟାକ ଭିତରେ ସରିଯିବ। ଯାହା ହଉ, ସୁତ ଗୋସ୍ୱାମୀ ଏଇଭଳିଆ ସୌନକ ଋଷିମାନଙ୍କ ସମ୍ମୁଖରେ ସେଠି ଯଜ୍ଞ କାର୍ଯ୍ୟଟା ଚାଲିଥିଲା ତ ହଜାର ବର୍ଷ ପାଇଁ, ତା ଭିତରେ ହରି କଥା ଟିକେ ତ ପ୍ରତିଦିନ ଆବଶ୍ୟକ। ଭାଗବତ କଥା ଗୋଟି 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 କରି ସେ କହୁଥିଲେ, ବନେଇଛନ୍ତି ସୁନ୍ଦର କରି ଏପଟ ସେପଟ ମିଶେଇ ଉପଭୋଗ୍ୟ ଢଙ୍ଗରେ ଶ୍ରଦ୍ଧା ସହକାରେ ମୁନି ଋଷିମାନେ ବସି ପୌରାଣିକଙ୍କ ମୁହଁରୁ ମଧୁର ହରି କଥା ଶ୍ରବଣ କରୁଥିଲେ। କଣ କଣ କହିଥିଲେ ଦୀର୍ଘଦିନ ଭିତରେ ଟିକେ ମନେ ପକେଇ ଦେଉଛନ୍ତି। ମୁନିଗଣ, ମୁଁ ତମକୁ ଏ କଥା କହିଥିଲି ନା, ମନେ ପଡୁଛି ନା? ହଁ, ହେ ସୁତ ମନେ ପଡୁଛି, ବଡ଼ ବଢ଼ିଆ କଥା, ଟିକେ ଛୁଆଁ ଦେଲା ଆଉ ଟିକେ ଭୁଲିଗଲା ଭଳିଆ ଲାଗୁଛି। ଟିକେ ଟିକେ ଆଉ ଥରେ ସୁତ ଗୋସ୍ୱାମୀ ଛୁଆଁ ଛୁଆଁ ଦେଉଛନ୍ତି। ରାମ କଥା ସରିଲା, ନବମ ସ୍କନ୍ଦର ଯୋଡ଼ିଏ ଅଧ୍ୟାୟରେ ରାମ କଥା ବର୍ଣ୍ଣନା କରାହେଇଛି। ତାପରେ ସୁଖଦେବ ଗୋସ୍ୱାମୀ ସୁତ କହୁଛନ୍ତି, ମୁନିଗଣ ମୁଁ ଆପଣଙ୍କୁ ନିମେହ ରଙ୍ଗ ପରିତ୍ୟାଗ ଜନକାନାଞ୍ଚ ଉତ୍ପନ୍ନ ଜନକାନାଞ୍ଚ ସମ୍ଭବ ଏକଥା କହିଛି। ନିମେହ ଅଙ୍ଗ ପରିତ୍ୟାଗ କହିଛ, କହିଛି ମନେ ପଡ଼ୁନି ଆପଣମାନଙ୍କର? ଜଣେ ଋଷି କହିଲେ ହଁ, କଣ ଟିକେ ଶୁଣିଲା ଭଳିଆ ଲାଗୁଛି, ଭଲକିରି ମନେ ପଡ଼ୁନି ଝାପ୍ସା। ନିମେହ ଅଙ୍ଗ ପରିତ୍ୟାଗ, ନିମିଙ୍କର ଶରୀର ତ୍ୟାଗ, ଏ ବିଷୟରେ କହିନି ଆପଣମାନଙ୍କୁ? କୋଉ ଋଷିରେ ମନେ ପଡ଼ୁନି, କହିଲା ଭଳିଆ ଲାଗୁନି, ଏଇ ନବମ ସ୍କନ୍ଦର କଥା। ତ ଟିକେ ଛୁଆଇ ଦେଲେ ପୁନର୍ବାର ସୁତ ଗୋସ୍ୱାମୀ ଋଷିମାନଙ୍କ ସମ୍ମୁଖରେ। କଥା କ'ଣ କି, ସୂର୍ଯ୍ୟବଂଶଟା ଉତ୍ପନ୍ନ ହେଲା ବିବସ୍ୱାନଙ୍କ ଠାରୁ। ବିବସ୍ୱାନ, ବିବସ୍ୱାନ ହେଉଛନ୍ତି ସୂର୍ଯ୍ୟ, ସୂର୍ଯ୍ୟଙ୍କର ଗୋଟେ ନାଁ ବିବସ୍ୱାନ ନୁହଁ କି? ସୂର୍ଯ୍ୟଙ୍କର ଗୋଟିଏ ନାଁ ବିବସ୍ୱାନ। ତାଙ୍କଠାରୁ ଯେଉଁ ବଂଶଟି ଉତ୍ପନ୍ନ ହେଲା ତାକୁ ସୂର୍ଯ୍ୟବଂଶ କୁହାଯାଏ। ପରବର୍ତ୍ତୀ କାଳରେ ସେ ବଂଶରେ ଇକ୍ଷ୍ୱାକୁ ବୋଲି ଜଣେ ମହାନ ବ୍ୟକ୍ତି ଜନ୍ମ ହୋଇଥିଲେ ବୋଲି ସେ ବଂଶକୁ ଇକ୍ଷ୍ୱାକୁ ବଂଶ ମଧ୍ୟ କୁହାଯାଏ। ତାର ବହୁ କାଳ ପରେ ସେ ବଂଶରେ ଜଣେ ରଘୁ ବୋଲି ଜନ୍ମ ହୋଇଥିଲେ, ତେଣୁ ସେଟାକୁ ରଘୁବଂଶ ବୋଲି ମଧ୍ୟ କୁହାଯାଏ, ସୂର୍ଯ୍ୟବଂଶ। ତେବେ ସୂର୍ଯ୍ୟଙ୍କର ପୁତ୍ର ବିବସ୍ୱାନଙ୍କର ପୁତ୍ର ବୈବସ୍ୱତ, ଏ ବୈବସ୍ୱତ ଜଣେ ମନୁ, ଆମର ଚତୁର୍ଦ୍ଦଶ ମନ୍ୱନ୍ତରର ପ୍ରତ୍ୟେକ ମନ୍ୱନ୍ତରର ଜଣେ ଜଣେ ମନୁ, ଚଉଦ ଜଣ ମନୁ, ସେ ଚଉଦ ଜଣ ମନୁଙ୍କ ଭିତରେ ବୈବସ୍ୱତ ମଧ୍ୟ ଜଣେ ମନୁ। ଆଚ୍ଛା, ବର୍ତ୍ତମାନ ପରେ ଆମର ବୈବସ୍ୱତୀୟ ମନ୍ୱନ୍ତର ଚାଲିଛି, ବର୍ତ୍ତମାନ ଯେଉଁ ମନ୍ୱନ୍ତରଟା ଚାଲିଛି, ବର୍ତ୍ତମାନ ଭାଦ୍ରବ ମାସ ଚାଲିଛି,
କି ସେପ୍ଟେମ୍ବର ମାସ ଚାଲିଛି, ସେମିତି ମନ୍ୱନ୍ତର ହିସାବରେ ଏଇଟା କୋଉ ମନ୍ୱନ୍ତର ଚାଲିଛି? ବୈବସ୍ପତୀୟ ମନ୍ୱନ୍ତର, ଶ୍ୱେତବରାହ କଳ୍ପ, ବ୍ରହ୍ମାଙ୍କର ଦିବସଟା ହଉଛି କଳ୍ପ, ଶ୍ୱେତବରାହ କଳ୍ପ, ଶ୍ୱେତବରାହ କଳ୍ପର ଯୋଉ ଚଉଦଟା ମନ୍ୱନ୍ତର, ଛଅଟା ମନ୍ୱନ୍ତର ଗଲାଣି, ସପ୍ତମ ମନ୍ୱନ୍ତର ବୈବସ୍ପତୀୟ ମନ୍ୱନ୍ତର ଚାଲିଛି। ଯେମିତି 2005 ମସିହାର ଆଠଟା ମାସ ଗଲାଣି ଅଗଷ୍ଟ ବନ୍ଦ, ନବମ ମାସ ସେପ୍ଟେମ୍ବର ମାସ ଚାଲିଛି, ଆଜି 10 ତାରିଖ, ଠିକ ସେଇଭଳିଆ ବୈବସ୍ପତୀୟ ମନ୍ୱନ୍ତର ବର୍ତ୍ତମାନ ଚାଲିଛି। ଏ ବୈବସ୍ପତଙ୍କର ତିନି ପୁତ୍ର, ନାଇଁ ଗୋଟିଏ ପୁତ୍ର, ତାଙ୍କ ନାଁ ହଉଛି ଇକ୍ଷ୍ୱାକୁ, ସୂର୍ଯ୍ୟବଂଶର ଜଣେ ପ୍ରସିଦ୍ଧ ରାଜା ଇକ୍ଷ୍ୱାକୁ। ଇକ୍ଷ୍ୱାକୁଙ୍କର ତିନି ପୁତ୍ର, ତାର ପରମ୍ପରା ଆସିଛି। ଏ ତିନି ପୁତ୍ରଙ୍କ ଭିତରେ ନିମି ମଧ୍ୟ ଜଣେ ପୁତ୍ର, ରାଜା ନିମି ସେ ମଧ୍ୟ ଜଣେ ପୁତ୍ର। ଏ ସୂର୍ଯ୍ୟବଂଶର ତ ଗୁରୁ ହେଉଛନ୍ତି ବଶିଷ୍ଠ, ନାଇଁ କି ଗୁରୁ ହେଉଛନ୍ତି ବଶିଷ୍ଠ। ଶୁଣିବାକୁ ମିଳେ ପୁରାଣରେ ବର୍ଣ୍ଣନା ଅଛି, ତ ଏ ନିମି ଆତ୍ମବିଦ୍ୟାରେ ଅତି ପ୍ରବୀଣ ଥିଲେ, ଅତି ପ୍ରବୀଣ, ଆତ୍ମବିଦ୍ୟାରେ ଅତ୍ୟନ୍ତ ଧୂରିଣ ଧୁରନ୍ଧର ବ୍ୟକ୍ତି। ଏକା ନିମି କାହିଁକି? ଏଇଟା ତ ସତ୍ୟଯୁଗର ପ୍ରାରମ୍ଭ କାଳ, ଏ ପାଟି କର ନେଇ, ସତ୍ୟଯୁଗର ପ୍ରାରମ୍ଭ କାଳ ଏଇଟା, ଏଠି ତ ସମସ୍ତ ଫୁଲରେ କୋଉଠୁ ପିମ୍ପୁଡ଼ି ଗୁଡ଼ାକ ଯୁଗର ଆରମ୍ଭ, ସବୁ ଲୋକ ଗୁଡାକ ଖାଲି ଧର୍ମଶୀଳ ନୁହନ୍ତି, ଜ୍ଞାନଶୀଳ, ଆତ୍ମଜ୍ଞାନ, ବ୍ରହ୍ମଜ୍ଞାନ, ଯୋଗ ସିଦ୍ଧି, ସବୁଥିରେ ଧୂରିନ୍ଧର, ସମସ୍ତେ ଧୂରିଣ, କାଳକ୍ରମେ କ୍ଷୟ ହେଇ କଳିକାଳ ଆଡ଼କୁ ଲୋକ ଗୁଡାକ ଏମିତିକା ହେଇଯାନ୍ତି ନା, ଆଉ କୁଟିଳ କଠୋର କର୍କଶ, ଆଉ ନହେଲେ ପ୍ରଥମେ ପ୍ରଥମେ ସ୍ନେହ ପ୍ରୀତିରେ ସମସ୍ତଙ୍କ ହୃଦୟ ପୂର୍ଣ୍ଣ, ଜଣକୁ ଜଣେ ଦେଖିଦେଲେ ଆନନ୍ଦରେ ଫାଟି ପଡ଼ୁଥିଲେ, ସମସ୍ତେ ଆତ୍ମଜ୍ଞାନ ପରାୟଣ ଥିଲେ, ଆତ୍ମାର ଧର୍ମ ହଉଛି ପ୍ରେମ, ନାଇଁ କି? ଆତ୍ମାର ଧର୍ମ ନୁହେଁ କି ପ୍ରେମ? ସମସ୍ତେ ଆତ୍ମଜ୍ଞାନର ପ୍ରବୀଣ ଥିବାରୁ ସମସ୍ତଙ୍କ ଭିତରେ ଗଭୀର ପ୍ରୀତି, ଗଭୀର ପ୍ରେମ ରହିଥିଲା, ବିଦ୍ୱେଷ ଭାବ ନଥିଲା। ନିମି ମଧ୍ୟ ସେମାନଙ୍କ ଭିତରେ ଜଣେ ଧୁରନ୍ଧର ଆତ୍ମତତ୍ତ୍ୱଜ୍ଞ ପୁରୁଷ ଥିଲେ। ସେ ବଂଶର ତ ଗୁରୁ ହେଉଛନ୍ତି ବଶିଷ୍ଠ, ଆରମ୍ଭରୁ ବ୍ରହ୍ମା ସେ ବଂଶର ଗୁରୁ କରିଦେଇଥିଲେ ବଶିଷ୍ଠଙ୍କୁ, ବାବୁରେ ଏ ବଂଶରେ ଭଗବାନଙ୍କର ଅବତାର ହେବାର ଅଛି, ତୁମେ ସେ ବଂଶର ପୁରୋହିତ ଭାବରେ ଥାଅ, ତ ଭଗବାନଙ୍କ ଲୀଳାରେ ତୁମେ ମଧ୍ୟ ସାମିଲ ହେଇଯାଇପାରିବ। ସ୍ନେହର ପୁତ୍ର ବଶିଷ୍ଠଙ୍କୁ ବ୍ରହ୍ମା ଏଇ ଗୋପନରେ ଏଇ କଥାଟି କହିଥିଲେ, ବଶିଷ୍ଠ ସେଦିନଠୁ ଆସିକରି ସୂର୍ଯ୍ୟବଂଶରେ ପୁରୋହିତ ହୋଇ ଅଛନ୍ତି, ଆତ୍ମତତ୍ତ୍ୱଜ୍ଞ, ଭାଗବତ ଜ୍ଞାନ ପରାୟଣ, ଭାଗବତ ସେବା ପରାୟଣ ନିମି ଏକଦା ଗୋଟିଏ ବଡ଼ ଯଜ୍ଞ କରିବା ପାଇଁକି ମନରେ କଳ୍ପନା କଲେ, ସବୁ ସ୍ଥିର କରିଦେଲେ, ସବୁ ସ୍ଥିର କରିଦେଇକିରି ସେତେବେଳେ ଲୋକେ ତ ସମସ୍ତେ ବିଦ୍ୱାନ ଥିଲେ, କେଉଁ ସ୍ଥାନରେ ହେବ ସେ ସ୍ଥାନକୁ ପବିତ୍ର କରାଗଲା, କେଉଁ କାଳରେ ଆରମ୍ଭ ହେବ ସେ କାଳ ନିର୍ଣ୍ଣୟ କରାଗଲା, କେଉଁ ଯଜ୍ଞ କରାଯିବ ବେଦର ତାହା ନିର୍ଣ୍ଣୟ କରାଗଲା, କି ସାମଗ୍ରୀ ସଂଗ୍ରହ କରିବାକୁ ହେବ ସବୁ ସଂଗ୍ରହ କରିଦେଲେ, ଦିନ କାଳ ସବୁ ଠିକ କରିଦେଲେ, ଆଉ 15 ଦିନ କି ମାସେ ଖଣ୍ଡେ ଅଛି। ଗୁରୁଦେବ ବଶିଷ୍ଠଙ୍କୁ ନିମନ୍ତ୍ରଣ କଲେ ଯେ ମହାଭାଗ, ଆମେ ଏମିତି ଗୋଟେ ଯଜ୍ଞ କରିବା ପାଇଁ
ହେଉଛୁ, ଆପଣଙ୍କୁ ଯଜ୍ଞକୁ ବରଣ କରୁଛୁ, ଆପଣ ଯଜ୍ଞର ପୁରୋଧା ଭାବରେ ଅଧ୍ୟକ୍ଷ ଭାବରେ ବ୍ରହ୍ମା କହନ୍ତି ତାଙ୍କୁ, ବ୍ରହ୍ମା ଭାବରେ ମୁଖ୍ୟ ଭାବରେ ଯଜ୍ଞର ମୋର ଯଜ୍ଞ କାର୍ଯ୍ୟ ଟିକେ ପରିଚାଳନା କରନ୍ତୁ। ବଡ ଖୁସି ହେଇଗଲେ ବଶିଷ୍ଠ, କହିଲେ ବତ୍ସ ନିମି, ଭଲ କଥା ଚିନ୍ତା କରିଛ, ସୁନ୍ଦର ଯଜ୍ଞଟିଏ କଳ୍ପନା କରିଛ, ଆଉ ଦେଶ କାଳପାତ୍ର ସବୁ ଠିକ ମଧ୍ୟ ଅଛି, ବେଶ ଭଲ ଅଛି, କିଛି ଅସୁବିଧା ନାହିଁ, କିନ୍ତୁ କଣ କରିବା କହିଲ, ତମେ ଟିକେ ରହିଯା, ଏଲେ ତରବରିଆ ହଉନି, ଟିକେ ରହିଯା, ତୁମେ ମୋତେ ଯଜ୍ଞ କାର୍ଯ୍ୟରେ ବରଣ କରିବା ପୂର୍ବରୁ ଇନ୍ଦ୍ର ଗୋଟିଏ ଯଜ୍ଞରେ ମୋତେ ପୁରୋଧା ଭାବରେ ବରଣ କରିସାରିଛନ୍ତି, ମୁଁ ତାଙ୍କୁ ହଁ କରିଦେଇଛି, ପ୍ରତିଶ୍ରୁତି ଦେଇଛି, ସେ ତ ପ୍ରଥମରୁ ମୋତେ ବରଣ କରିଛନ୍ତି, ମୁଁ ତ ଜାଣିନଥିଲି, ନହେଲେ କହିଥାନ୍ତି ନା ନାଇଁ ଆମର ନିଜର କାମ ଅଛି ଆମେ ଯାଇପାରିବୁନି, ଆପଣ ଆଉ କାହା ଦ୍ୱାରା କରନ୍ତୁ, କିନ୍ତୁ ମୁଁ ତାଙ୍କୁ ହଁ କରିଦେଇଛି, ସେ ସେଇ ହିସାବରେ ପ୍ରସ୍ତୁତ ହେଇଗଲେଣି, କାଲି ପରଦିନ ଯଜ୍ଞ ଇନ୍ଦ୍ରଙ୍କର ଆରମ୍ଭ ହୋଇଯିବ, ମୋତେ ସେ ଦାୟିତ୍ୱ ନେବାକୁ ପଡ଼ିବ, ଆଉ ତମେ ଟିକେ ରହିଯା, ମୁଁ ଇନ୍ଦ୍ରଙ୍କ ଯଜ୍ଞଟା ପୂର୍ଣ୍ଣ କରିଦିଏକି, ତାପରେ ଆସିକିରି ଆପଣଙ୍କର ଯଜ୍ଞ କାର୍ଯ୍ୟ ପୂର୍ଣ୍ଣ କରିବି। କହିଦେଇକିରି ବଶିଷ୍ଠ ଗଲେ, ତାପରେ ନିମି ବସିକିରି ମନରେ ଚିନ୍ତା କଲେ, ହେଲେ ଭଲ କାମଟେ, ଗୋଟେ ଉତ୍ସାହ ଉଦ୍ଦୀପନା ଏ ଭିତରେ ଆସିଯାଇଛି, ଆରମ୍ଭ କରିବାକୁ ଚାହୁଁଛି, ଆଉ ଗୁରୁଦେବ ତ କହିଲେ, ବଶିଷ୍ଠ ତ କହିଲେ ଯେ ନାଇଁ ନାଇଁ କୁଳଗୁରୁ, ସେ ତାଙ୍କର କୁଳଗୁରୁ, କୁଳ ପୁରୋହିତ ଯେମିତି ଆମର କୁଳଗୁରୁ, ତ କହିଲେ ଯେ କିଛି ଦିନ ଗଡ଼େଇ ଦେବା ପାଇଁ ସେ ଇନ୍ଦ୍ରଙ୍କ କାର୍ଯ୍ୟ ପୂର୍ଣ୍ଣ କରି ଆସିଲେ କରିବେ ବୋଲି, ସତ ଯେ ନିଶ୍ୱାସ ନୈବ ବିଶ୍ୱାସ, ମୁଁ ଅପେକ୍ଷା କରିବି, ଆଉ ଯଦି ହଠାତ୍ ମୋର ଦେହ ତ୍ୟାଗ ହେଇଗଲା, କି କିଛି ଗୋଟେ ଘରେ ବିଘ୍ନ ହେଇଗଲା, କି ଶୌଚା ଶୌଚ ହେଇଗଲା, କି ଆଉ କଣ ଅସୁବିଧା ହେଇଗଲା, ଆଚ୍ଛା କିଛି ନହେଲା, 15-20 ଦିନ ଗଡ଼ିଗଲେ ମନରେ ଯୋଉ ବର୍ତ୍ତମାନ ପ୍ରବଳ ଉତ୍ସାହଟେ ଆସିଛି, ହେ କରିବା ଧରିବା ଏମିତି କର, ଏଇଟା କରରେ ସେଇଟା କରରେ, ଏଇଟା ଥମିଯିବ, ଥମିଗଲେ ସେ ଉତ୍ସାହ ଉଦ୍ଦୀପନା ଆଉ ମନରେ ଆସିବ କି ନ ଆସିବ, ହଁ କହ ହେଇଥିଲା କରିବା ତ, ଆଉ 8 ଦିନ ଯାଉ, ଆଉ 4 ଦିନ ଯାଉ, ପ୍ରଥମେ ଯେମିତି ଗୋଟେ ଉତ୍ସାହ ଉଦ୍ଦୀପନା ଥାଏ ମନରେ, ହେଟା ଯଦି ସ୍ଥଗିତ ହୋଇଯାଏ, ଉତ୍ସାହଟା କମିଯାଏ, ଏମିତି ଗୁଡ଼ିଏ କଥା ଚିନ୍ତା କଲେ, ଅବଶ୍ୟ ସବୁଗୁଡ଼ିକ ଯୁକ୍ତିଯୁକ୍ତ କଥା, ଗୁଡ଼ିଏ କଥା ଚିନ୍ତା ଚର୍ଚ୍ଚା କରି ଆଲୋଚନା କରି ନେମି ମନେ ମନେ ସ୍ଥିର କଲେ ଯେ, ନା ସତ୍କର୍ମ ଯେତେ ଶୀଘ୍ର ପାରିବ କରିଦେବା ଉଚିତ, ଯେମିତି ରାବଣ କହିଥିଲା, ଶିକ୍ଷା ଦେଇଥିଲା, ସତ୍କର୍ମ କେବେ ହେଲେ ଡେରି କରିବନି, ଅସତ୍କର୍ମ ଯଦି କରିବାକୁ ଇଚ୍ଛା ହେଲା, ଗୋଟେ ଖରାପ କାମ କରିବାକୁ ଇଚ୍ଛା ହେବ, ବୋଲେ ତାକୁ ସ୍ଥଗିତ ରଖିବ, ଟିକେ ଦେଖିବା କାଲି ଆଡ଼ୁ କରିବା, ପରଦିନ କରିବା, ଆଜି ଛାଡ଼, ଆଜି ନା କରିବାନି, କିନ୍ତୁ ଭଲ କାମଟିଏ ହେଲେ ଆଉ କିଛି ବିଚାର ନ କରିକି ସାଙ୍ଗେ ସାଙ୍ଗେ କରିଦେବ, ରାବଣ ଉପଦେଶ ଦେଇଥିଲା ନା। ନିମି ସେହି ହିସାବରେ ମନରେ ଚିନ୍ତା କଲେ, ସତ୍କର୍ମ ବିଳମ୍ବିତ କରିବା ଉଚିତ ନୁହେଁ, ଆମେ ଯଜ୍ଞ କରିଦେବା, ଆଉ ବଶିଷ୍ଠ ପୁରୋହିତ ଆସି ନପାରିବେ, ଆଉ କଣ କରିବା, ଅନ୍ୟ ପୁରୋହିତ ତ ଅଛନ୍ତି, ଡାକିକିରି କରେଇଦେବା, ସତ୍କର୍ମ ବନ୍ଦ କରିବାନି, ଏହା ବୋଲି ନିମି କଣ କଲେ ନା, ଅନ୍ୟାନ୍ୟ ବ୍ରାହ୍ମଣ ଓ ମୁନି ଋଷିମାନଙ୍କୁ ଡାକି ଯଜ୍ଞ କାର୍ଯ୍ୟ ଆରମ୍ଭ କରିଦେଲେ, ଚାଲିଲା ନିମିଙ୍କ ଯଜ୍ଞ। ବଶିଷ୍ଠ ସେପଟେ ସବୁ ପୂରଣ କଲେ, ଇନ୍ଦ୍ରଙ୍କର ଯାଗ ପୂରଣ କରି ପୂର୍ଣ୍ଣାହୁତି କଲେ, ଅବାବୃତ ସ୍ନାନ ହୋଇଗଲା, ଯଜ୍ଞ ବସ୍ତୁ ସମସ୍ତ ବିସର୍ଜନ ହୋଇଗଲା, ଶୁଦ୍ଧ ଜଳରେ ଦକ୍ଷିଣା ଫକିଣା ଯାହା ପାଇଲେ ବଣ୍ଟାବଣ୍ଟି କଲେ, ଯାହା ଘରକୁ ସେସବୁ କଲେ, ତ ବଶିଷ୍ଠ ଦିନେ ଉଳେ ଟିକେ ବିଶ୍ରାମ କଲେ, ହବିଷାନ୍ନ କରି ଯଜ୍ଞ କାର୍ଯ୍ୟରେ ବ୍ୟସ୍ତ ଥିଲେ ତ, 2-4 ଦିନ ବିଶ୍ରାମ କଲେ, ପୁଣି ଟିକେ ବୋଲି ଆଉ ବିଶ୍ରାମ କଲେ ଚଳିବ କି, ଗୋଟେ ଜାଗାରେ କଥା ଦେଇଛି ସେ ଅପେକ୍ଷା କରିଛି, ପୁଣି ଆଉ ଥରେ ସୁରବ ସୁରୁଚ ଧରି ପୋଥିପତ୍ର ଧରି ବାହାରିଲେ, ଗୋଟେ ଦିନ ସକାଳୁ ଆସିକିରି ନିମିଙ୍କ ଘର ପାଖରେ ପହଞ୍ଚିଲା ବେଳକୁ କଣ ହେଇଛି, ନିମିଙ୍କ ଦାଣ୍ଡ ଦୁଆରେ ବିରାଟ ଜାଗଶାଳା, ଶହ ଶହ ବ୍ରାହ୍ମଣ ଋଷି ଧ୍ୱଜା ଉଡୁଛି, ଏବଂ ଚତୁର୍ଦ୍ଦିଗରେ ସାଜସଜ୍ଜା, ଚତୁର୍ଦ୍ଦିଗରେ ପବିତ୍ର ଅବପୂର୍ଣ୍ଣ, ତ ଗାଁ ଭିତରକୁ ସାହି ଭିତରକୁ ପଶି ଯାଉ ଯାଉ ଇଡ଼େ ମାଇକ ଲାଗିଛି, ସ୍ୱାହା ଧ୍ୱନି ଶୁଭୁଛି, ପାୱାରଫୁଲ ଆମ୍ପ୍ଲିଫାୟର ନିମିଙ୍କର, ସେଇଠୁ ହିଁ ବଶିଷ୍ଠଙ୍କ ମନଟା ଚିଡ଼ିଲା, କଣ ମୁଁ କହିଥିଲି ରହ ବୋଲି,
ଟିକେ ଅପେକ୍ଷା କର ବୋଲି ଆଉ ଇଏ ଯଜ୍ଞ ଆରମ୍ଭ କରିଦେଲେ ମୁଁ ନୟ ଶୁଣୁ ଏ ଯଜ୍ଞ ଆରମ୍ଭ କରିଦେଲେ ବଶିଷ୍ଠ ମନରେ ବ୍ୟସ୍ତ ହେଲେ ଯାଇକିରି ପହଞ୍ଚିଲେ ଦେଖିଲେ ଯେ ଯଜ୍ଞ ଅଧାଅଧି ହେଇଗଲାଣି ଚାରି ଦିନ ଆଠ ଦିନ ପାର ହେଇଗଲାଣି ଯଜ୍ଞର ତା ମାସ କି ଚାରି ମାସ କି ତିନି ମାସ କି ଏକୋଇଶ ଦିନ କି ତିରିଶ ଦିନ କ'ଣ ସଂକଳ୍ପ କରିଥିବେ ତ ଏଥର ପାଞ୍ଚ ସାତ ଦିନ ଯଜ୍ଞ ପଳେଇଲାଣି ଯଜ୍ଞ ଜାଗେଇଗଲାଣି ଯିଏ ଯେଉଁଠି ବରଣ ହେବା କଥା ବରଣ ହେଇକିରି ସବୁ ସ୍ଥାପିତ ହେଇଗଲେଣି କାର୍ଯ୍ୟ ଚାଲିଛି ବସିଥ ଯାଇକିରି ବୋଲି ନେମି ଯଜ୍ଞ କରିଦେଲ ନା ଆଜ୍ଞା ଆପଣ ତ କହିଲେ ଡେରି ହଉ ବୋଲି ଆଉ ମୁଁ ଏମିତି ଯାହା ଯାହା ଚିନ୍ତା କରିଥିଲେ ସେ ତାଙ୍କର ସେ ଯୁକ୍ତି ଗୁଡ଼ିକ ଉପସ୍ଥାପନ କଲେ ବଶିଷ୍ଠ କହିଲେ ତମେ କେମିତି କରିଦେଲ ମୁଁ କହିଲି ରହ ବୋଲିକିରି ମୋତେ ଆଗ ବରଣ କରିଥିଲ ତମେ ନା ହଁ ଆଜ୍ଞା ମୁଁ କହିଥିଲି ଆପଣଙ୍କୁ ଯେ ଆଉ ଆପଣ ଯଦି ସାଙ୍ଗେ ସାଙ୍ଗେ କରିଥାନ୍ତେ ବୋଲି ସିନା ହେଇଥାନ୍ତା ଆପଣ ତ ବୋଲି ମୋର ସିଆଡ଼େ କାମ ଅଛି ବୋଲିକି ଇନ୍ଦ୍ରଙ୍କ ଆଡ଼କୁ ଗଲେ ଆଉ ମୁଁ ଆଉ ଜଗିବି ବୋଲି ଆଉ ଯଦି ମୋର କେତେବେଳେ ପ୍ରାଣ ଯିବ କି ନହେଲେ ଘରେ କ'ଣ ଗୋଟେ ସୁବିଧା ଅସୁବିଧା ହବ କି ଭଲ ମନ୍ଦ ହବ କି ଗୋଟେ ଯୁଦ୍ଧ ବିଗ୍ରହ ଆରମ୍ଭ ହେଇଯିବ ଆମେ ରାଜା ଲୋକ ସଂସାର ଲୋକ ଗୃହସ୍ଥ ଲୋକ ନାନା ଝାମଲା କେତେବେଳେ କ'ଣ ଆସିବ ଆମର ତାର କିଛି ଠିକ ଠିକଣା ନାହିଁ ଆମେ ପୂର୍ବରୁ କ'ଣ ଜାଣିଥାଉଛୁ କି ସକାଳବେଳେ ନିଶ୍ଚିତରେ ଖାଇ ପିଇଲେ ଉପରବେଳକୁ ବି ଘରେ ଗୋଟେ ଝାମଲା ଆରମ୍ଭ ହେଇଗଲା ଏମିତି ଗୁଡ଼ାକ ହେଇକିରି ସବୁ କାର୍ଯ୍ୟ କରୁଛନ୍ତି ଉତ୍ସାହ ଉଦ୍ଦୀପନା ଆମେ ଭାଙ୍ଗିଯିବ ବହୁତ ତାଙ୍କର ଯାହା ସବୁ ଯଥାର୍ଥ ଯୁକ୍ତି ଦେଖେଇଲେ ବଶିଷ୍ଠ କହିଲେ ନିମି ତମେ ନିଜକୁ ବଡ଼ ଜ୍ଞାନବନ୍ତ ଆଉ ବଡ଼ ବିଚାର ନିପୁଣ ବୋଲି ଭାବୁଛ ନାଇଁ କି ଏଥିପାଇଁ ଯୋଗଟା କରିଦେଲ ମୋତେ ଅପେକ୍ଷା କଲନି ଏମିତି ହେଇଯିବ ସେମିତି ହେଇଯିବ ସେମିତି ହେଇଯିବ ବିଚାର ଜ୍ଞାନ ତମର ବେଶୀ ଅଛି ଭାରି ବିବେଚନାଶୀଳ ବ୍ୟକ୍ତି ତୁମେ ବୋଲି ତମ ଭିତରେ ଗୋଟେ ଅଭିମାନ ଆସିଲା ଭଳିଆ ମୁଁ ଅନୁଭବ କରୁଛି ମୋତେ କହିଲ ମୁଁ କହିଲି ଅପେକ୍ଷା କର ବୋଲି ଅପେକ୍ଷା କଲନି ଟିକେ ଆରମ୍ଭ କରିଦେଲ ଆଉ ଏଟା କିନ୍ତୁ କିଛି ଭଲ କଥା ହେଲାନି ରାଗିଗଲେ ଟିକେ ବଶିଷ୍ଠ ଗୋଟେ ଅଭିଶାପ ଦେଇଦେଲେ ଆଉ ବୋଲେ ନିମି ତୋର ଶରୀର ପାତ ହଉ ତୋର ଶରୀର ପାତ ହଉ ନିମି ଚିନ୍ତା କରି ଦେଖିଲେ ହେଲେ ବଶିଷ୍ଠ ପୁରୋହିତ ଗୁରୁଦେବ କୁଳଗୁରୁ ଆମର ସେ ଗୋଟେ ଅଭିଶାପ ମୋତେ ଦେଇଦେଲେ ସେଟା ତ ଏପଟ ସେପଟ ହବନି ମୋର ଦେହ ପାତ ହବ ମୋର ଆଉ ଦେହ ରହିବନି ଶରୀରଟା ନଷ୍ଟ ହେଇଯିବ ଆଉ ଠିକ ଅଛି କିନ୍ତୁ ଏଟା ତ ଯଥାର୍ଥ କାର୍ଯ୍ୟ କଲେନି ବଶିଷ୍ଠ ଏଟା ଅନ୍ୟାୟ କାର୍ଯ୍ୟ କଲେ ଏଇଟା ଉପଯୁକ୍ତ କାର୍ଯ୍ୟ କଲେନି ଅଭିଶାପ ଦେଇ ନିମି ମଧ୍ୟ ଗୋଟେ ଅଭିଶାପ ଦେଲେ ପୁରୋହିତ ମହାଶୟ ଆପଣଙ୍କର ମଧ୍ୟ ଶରୀର ପାତ ହଉ ଆପଣ ଅର୍ଥ ଲୋଭରେ ଯାହା କଲେ ନା ଆଉ ସେଠୁ ଥୋଡ଼େ ପାଇଲେ ଏଠୁ ମଧ୍ୟ ଥୋଡ଼େ ପାଇଥାନ୍ତେ ଯଜ୍ଞର ଦକ୍ଷିଣା ସ୍ୱରୂପ ଅର୍ଥ ଲୋଭରେ ଏଇଟା କରୁଛନ୍ତି ନା ଆଉ ଏ ଅର୍ଥଲୋଭ ଶବ୍ଦଟା ଅଛି ଭାଗବତରେ ବୋଲି ମୁଁ କହୁଛି ନହେଲେ ବଶିଷ୍ଠଙ୍କୁ ଆମେ ଅର୍ଥଲୋଭ ଶବ୍ଦଟା ଆମେ ଲଗେଇଲେ ଆମର ବାକ ଅପରାଧ ହବ କିନ୍ତୁ ଦ୍ୱନ୍ଦ୍ୱ ଯୋଗୁଁ ସେଥିରେ ତ ରହିଛି ଋଷି ବାକ୍ୟ ହିସାବରେ ବୋଲି ଆମେ କହିଦେଉଥାଏ ତେଣୁ ଆମେ ଏଗୁଡ଼ାକ ବିଚାର କଲେ ଭଲ ନାହିଁ ଏଠି ଛୋଟ କଥା ଶାସ୍ତ୍ର କହିଦେଲେ ବୋଲି ଆମେ କହିପାରିବାନି ସତ କଥା କହିବ ବୋଲି ଏଗୁଡ଼ାକ ହିଁ ବାକ ଅପରାଧ କାହା ପାଖରେ କେଉଁ ଶବ୍ଦଟା ପ୍ରଯୋଜ୍ୟ କରିବାକୁ ହବ କାହାକୁ କେଉଁଟା କହିବାକୁ ହବ ଯାହା ହଉ ଏ କଥା କହିକିରି ଅଭିଶାପଟା ଦେଇଦେଲେ ହବ ନିମି ମଧ୍ୟ ଆପଣଙ୍କର ମଧ୍ୟ ଶରୀର ପାତ ହଉ ଏହା କହି ସାଙ୍ଗେ ସାଙ୍ଗେ ନିମି ସେଠି ବଶିଷ୍ଠଙ୍କ ଅଭିଶାପକୁ ଗ୍ରହଣ କରିଗଲେ ଏବଂ ସେଠି ଢଳି ପଡ଼ିଲେ ସେ ଯଜ୍ଞ ବେଦୀ ଉପରେ ହିଁ ମାନେ ନିମି ଅଛନ୍ତି ଏଟା ଟିକେ କଳ୍ପନା କରନ୍ତୁ ତାଙ୍କ ଦେହ ଆଉ ନାହିଁ ନିମି ହଁ ଆଜ୍ଞା କଣ କରୁଛ ନା ବସିଛି ମୁଁ ଆପଣଙ୍କୁ ଅପେକ୍ଷା କରିଛି କିନ୍ତୁ ଦେହ ନାହିଁ ସୁଖ ସ୍ୱରଟା ବୋଧେ ଥିବ ଏଟା ସୁଖ ସ୍ୱରଟା ଥିବ ବୋଲି ଆପଣ ବୁଝିବା ପାଇଁ ମୁଁ କହୁଛି ସୁଖ ସ୍ୱରଟା ମଧ୍ୟ ଦେହ ଭିତରେ ଯାଉଛି କିମ୍ବା ଯଦି ଆମେ ସ୍ଥୂଳ ସ୍ୱର ଡୋ କେବଳ ଦେହ ବୋଲି କହିବା ସୁଖ ସ୍ୱରରେ ଅଦୃଶ୍ୟ ଅବସ୍ଥାରେ ନିମି ଅଛନ୍ତି ନିମି ଅଦୃଶ୍ୟ ଅବସ୍ଥାରେ ଅଛନ୍ତି ଯଜ୍ଞ କାର୍ଯ୍ୟ ଠିକ ଚାଲିଛି ଆଉ ନିମି ଏ ଫୁଲ ପକାଅ ଫୁଲ ପଡ଼ିଲା ଯଜ୍ଞକୁଣ୍ଡରେ ଚନ୍ଦ୍ର କାଠ ଖଣ୍ଡେ ପକାଅ ପଡ଼ିଲା ଅମୁକ ନମସ୍କାର କର ସୁଖ ଶରୀରରେ ହାତ ଯୋଡ଼ିଲେ କାହାକୁ ଦେଖାଯାଉନି ଦେହ ତ ନାହିଁ ଅଦୃଶ୍ୟ ହେଉଛନ୍ତି ଏମିତି ସୁଖ ଶରୀରରେ ରହିଲେ ସ୍ଥୂଳ ଦେହଟା ସେଠି ପଡ଼ିଗଲା ଯଜ୍ଞରେ ନିଯୁକ୍ତ ମୁନି ଋଷିମାନେ ଗୋଟେ ତୈଳ ଭାଣ୍ଡରେ ସୁଗନ୍ଧ ତୈଳ ପୂର୍ଣ୍ଣ କରି ଶରୀରଟାକୁ ସେଠି ରଖିଲେ ବୋଲେ ରହ ଦେହଟାକୁ ସଂସ୍କାର କଲେ ତ ଅଶୌଚ ହେଇଯିବ ନା ଯଜ୍ଞ କର୍ମଟା କେମିତି ହବ ସେଇ ଯଜ୍ଞ
वेदिका उपरे देहटा को रखा हला सेने कौन शास्त्र युक्ति विचार करले से मारा हलानी आम घर सीना आमर मारा हो लुगापटा सब काच धोवाक पड़ी हांडी कुंडी फोपाड़क हूँ से देह टी तैल भाण्डार रखिले निमी अदृश्य भाव रही यज्ञ कार्य चलला चलती यज्ञ कार्य कि समय से यज्ञ कार्य आरंभ है वशिष्ठ तो अभिशापटे पाई निमी वशिष्ठ भी पलैले हेल्ले चिंता कले बोले कि निमी मध्य शक्तिशाली लोक आत्मतत्वज्ञ वाक्य एपट सेपट आज कमी लोक गुटा देखते वशिष्ठ अभिशाप प्रयोग करने को समर्थ होती अभिशापटा तो एपट सेपट करहबनी आउटा सत्यवादी ज्ञानवंत ईश्वर पारायण लोक गुड़ा थे तो वाक्य को ताली हेनी से कौन कले ना वशिष्ठ स्वदेहटा को त्याग करदे त्याग कर दे कि अपेक्षा कले किछि काल अंते बहुत काल अंते आपण माने सुनि चंदी कुठे वशिष्ठ बेसिया संतान बोली ना सुनि नांदी कार हले माने पड़ने गंजाम जिले गोटे भारत लीला बोली गोटे नाटक अच्छे तो भारत लीला कहते इमित बड़े भित्तिरिया प्रश्न गुडाक सब प्रश्न प्रश्न उत्तर ताको दुआरे नाट बोली कहते से बड़ सुंदर जिनस किसी से विशेषत्व तो नहीं कि पृथ्वीर जिते शास्त्र सब चर्चा हो नाटकटारे कथा कौन है कि अर्जुन कौन से मत कृष्ण घरे मथुरार जा सुभद्रा सह सुभद्रा अर्जुन रूप से मुग्ध होती अर्जुन रूप से मुग्ध एवं अभिसार कर अर्जुन निकट को अर्जुन द्वार रे द्वारी जगी सुभद्रा जा पहुंचे द्वारी मु अर्जुन आलाप करने को चाहूँ मत रास्ता दि द्वारी कहे अर्जुन जन महान पुरुष रात्रि अर्ध तमे जने युवती एत रात सहित कि कथा भाषा तुम मु द्वार छाड़बी पितृ को छाड़बी से सुभद्रा नाना प्रकार कथा कहते प्रश्न पचारे प्रश्न पचारे द्वारी तो उत्तर दूचे एमती जिते अष्टाश पुराण जिते सब भित्तिरिया प्रश्न सुभद्रा पचार द्वारी उत्तर दूचे ये कथा कि सबुतक शास्त्र से आलोचना हो अति अभिधर जिनस गोटे प्रश्न अच्छे हजार हजार प्रश्न से नाटक नाटक कौदिन दसटा कौदिन कोड़ेटा कौन पचीसटा प्रश्न उत्तर से कह कौन से अच्छे वशिष्ठ वेश्या संतान अच्छी गोटे निमी अभिशापे वशिष्ठ कौन कले ना से देह को ब्रह्मा पुत्रत्व ब्रह्मपुत्रत्व शरीर परित्याग करी मित्रावरुण बोली देवता जड़े अच्छा सब देवता ना कि आकाश में मित्रावरुण बोली जड़े अच्छा से मित्रावरण पिता रूपे स्वीकार करी उर्वशी गर्भरे जन्म हले स्वर्गांग ना उर्वशी उर्वशी सर्वभोग्या देवता मान तेणु बेसा संतान बोली कहते वशिष्ठ को जेहेतु उर्वशी समस्त द्वारा गृहीता सर्वेश्या उर्वशी गर्भ रु जन्म होते वशिष्ठ एटा द्वितीय देह वशिष्ठ द्वितीय देह अनेक द्वितीय देह अच्छे से देह त्याग कर द्वितीय देह ग्रहण कले वशिष्ठ किंतु निमी देहटी तैल भंडारे सुरक्षित रहा ब्राह्मण मान द्वारा से अदृश्य शरीर रे समस्त कार्य यज्ञ कार्य प्रवाह संपन्न कले यज्ञ शेष होला पूर्णाहुति दिहला सब देवता मैंने आमी यज्ञ ई प्रकार सुंदर भाव जी कहीं अघटन घटीगला तो एमती गोटे ब्राह्मण मान मुनि ऋषि मैंने यज्ञ कार्य निर्वाह कर कसस हो गले एकदम
ନିଶ୍ଚିନ୍ତ ଭାବରେ ଯଜ୍ଞ କାର୍ଯ୍ୟ ଚାଲିଲା, ଦେବତାମାନେ ଆସିକରି ସମସ୍ତେ ବଡ଼ ସନ୍ତୋଷରେ ଆଶୀର୍ବାଦ ପ୍ରଦାନ କରିବା, ଆମେ ସନ୍ତୁଷ୍ଟ ନିମିଙ୍ଗ ଯଜ୍ଞରେ ବ୍ରାହ୍ମଣଗଣ, ଆଉ ତୁମମାନଙ୍କର ସ୍ନେହ ଶ୍ରଦ୍ଧା ଆହୁତି ପ୍ରଦାନ ଓ ଉପହାରରେ ଆମେ ପରମ ସନ୍ତୋଷ, ଆଉ କ'ଣ ତୁମମାନଙ୍କର ବର ଦରକାର କହ, ଆମେ ଯିବୁ। ଦେବତାମାନଙ୍କୁ ଇଏ ସମସ୍ତେ ବ୍ରାହ୍ମଣମାନେ ସମସ୍ତେ ଇଏ କଲେ, ପ୍ରଣାମ କଲେ। ପ୍ରଣାମ କରିକିରି କହିଲେ ବୋଲେ, ଆଜ୍ଞା ଦେଖନ୍ତୁ, ଆମେ ଯଜ୍ଞ କାର୍ଯ୍ୟଟା କରୁଥିଲୁ, ଯଜ୍ଞ ଅଧ୍ୟାରେ ଏମିତି ବଶିଷ୍ଠଙ୍କର ଅଭିଶାପଟେ ହେଇଗଲା, ନିମିଙ୍କର ଦେହପାତ ହେଇଗଲା, ବର୍ତ୍ତମାନ ନିମି ଅଲଗା ଦେହ ଅଲଗା, ଦେହଟା ଆମେ ତୈଳ ଭାଣ୍ଡରେ ଖୁବ୍ ଯତ୍ନରେ ରଖିଛୁ, ଆଉ ଆମକୁ ଏତିକି ଆମ ପ୍ରତି କୃପା କରାଯାଉ, ଦେବତାମାନେ ଆପଣଙ୍କର ସେ ଶକ୍ତି ଅଛି, ସେ ସାମର୍ଥ୍ୟ ଅଛି, ନିମି ଆଉ ଥରେ ଦେହ ପୁନର୍ବାର ଫେରିପାରନ୍ତୁ, ଏତକ ବ୍ୟବସ୍ଥା କରିଦିଅନ୍ତୁ। ନା ହଁ ହଉ, ଦେବତାମାନେ କହିଲେ ହଉ କରିଦେବା, କାହିଁକି ତାଙ୍କ ଦେହକୁ ସଫା ସୁତୁରା କରି ଆଉ ସେ ଅମକ ଔଷଧୀୟ ଜଳ କି ନହେଲେ ଏମିତି କହି ସ୍ନାନ କରିକିରି ଆଣ। ନିମି ତ ସେଠି ଥିଲେ ଅଦୃଶ୍ୟ ରୂପରେ, ସେ କହିଲେ ଆଜ୍ଞା ଶୁଣନ୍ତୁ ଶୁଣନ୍ତୁ, ଟିକେ ପ୍ରଣାମ ସହକାରେ ମୁଁ କହୁଛି, ଆଉ ଟିକେ ଶୁଣନ୍ତୁ। ସେ ଦେହର ଗୁଡ଼ିଏ ଦୋଷ ନିମି ବର୍ଣ୍ଣନା କଲେ, ହେଲେ ଦେହଟା ହିଁ ଦ୍ୱନ୍ଦ୍ୱର କାରଣ, ଭୟର କାରଣ, ଦୁଃଖର କାରଣ, ନାଇଁ କି? ଆଉ ଦେହଟା ନଥିଲେ ଭୋକ ହବ, ଦେହଟା ନଥିଲେ ରୋଗ ହବ, ଦେହଟା ନଥିଲେ ଭୟ ହବ, ସାପ ଖାଇଦବ, ବାଘ ଖାଇଦବ, କାହାକୁ ଖାଇବ ବାଘ, ଦେହଟାକୁ ଖାଇବ ନା ଆଉ? ଶତ୍ରୁ ଆଘାତ କରିବ, କୋଉଠି କରିବ, ଦେହଟାରେ କରିବ ନା ଆଉ? ଏ ଦେହଟା ହଉଛି ମହାଦୁଃଖର କାରଣ, ମୋର ଦେହ ଧାରଣ କରିବାକୁ ଇଚ୍ଛା ନାହିଁ। ଦେହର ଦୋଷକୁ ଲକ୍ଷ୍ୟ କରି ମୁନି ଋଷିଙ୍କର ମୁକ୍ତି ଲାଭ କରିବା ନିମନ୍ତେ ଦେହ ବନ୍ଧନରୁ କୋଟି କୋଟି କଳ୍ପ ତପସ୍ୟା କରି ମୁକ୍ତ ହେଉଛନ୍ତି, ଦେହ ବନ୍ଧନରୁ ମୁକ୍ତ ହେଉଛନ୍ତି, ଆଉ କୌଣସି କେମିତି କ'ଣ ହେଇ ମୋଠୁ ସେ ଦେହଟା ଅଲଗା ହେଇଛି, ମୋର ବର୍ତ୍ତମାନ ଦେହ ସମ୍ବନ୍ଧ ନାହିଁ, ଦେହଟା ପଚିଲେ କି ସଢ଼ିଲେ କି ସାପ ଖାଇଲେ କି ବାଘ ଖାଇଲେ ମୋତେ ସମ୍ବନ୍ଧ ନାହିଁ କିଛି, ମୁଁ ତା ଦେହରୁ ଅଲଗା ହେଇକିରି ଅଛି, ଆଉ ମୋତେ ଦେହ ଭିତରେ ପଶିବାକୁ ଇଚ୍ଛା ହଉନି ଆଜ୍ଞା, ମୁଁ ଚିରକାଳ ଏଇଭଳିଆ ଅବସ୍ଥାରେ ରହିବାକୁ ଚାହୁଁଛି, ମୁଁ ଜାଣିଛି ଦେହର ଦୁଃଖ, ଇଲେ ଦେହଟା ଗ୍ରହଣ କଲା କିଣି ସାଙ୍ଗେ ସାଙ୍ଗେ ମୋତେ ଖାଇବାକୁ ଦରକାର, ଗାଧେଇବା ଦରକାର, ଝାଡ଼ା ଯିବା ଦରକାର, ମୋତେ ସେ ଗାଣି କାହିଁ ଗାଳିଦେଲା, ସେ କାହିଁ କହିଲା, କୋଉଠି ବସିବି, କୋଉଠି ଶୋଇବି, ଦେହଟା ବି ଦେହ ନଥିଲେ ଗୁଡା କିଛି ଦରକାର ନାହିଁ। ତେଣୁ ପ୍ରଥମରୁ ମୁଁ ଦେହଟାକୁ ସେତେ ଭଲ ପାଏ ନା, ଆଉ ଗୋଟେ ଦୈବତ ଅଭିଶାପ ହଉ କି ଯାହା ହଉ, ମୁଁ ଗୋଟେ ଝାମଲାରୁ ଉଦ୍ଧାର ପାଇଛି, ଆଉ ସେ ଭିତରେ ମୋତେ ବନ୍ଧନରେ ପକାନ୍ତୁନି ଆଜ୍ଞା, କ୍ଷମା କରନ୍ତୁ, ମୁଁ ବେଶ ଭଲ ଅଛି। ଦେବତାନ କହିଲେ, ନିମି ତମେ ତ ଖୁବ୍ ଉଚ୍ଚକୋଟୀର ଗୁଣାତୀତ ପୁରୁଷଙ୍କ କଥା କହୁଛ, ଆଉ ତୁମେ ସେଭଳିଆ ବିଜ୍ଞ ବ୍ୟକ୍ତି ମଧ୍ୟ ଥିଲ, ଯାହା ହଉ ଠିକ ଅଛି, ଆଉ କ'ଣ ତମର ଇଚ୍ଛା ଅଛି, ତମେ କୋଉଠି ରହିବାକୁ ଚାହୁଁଛ, ଆଉ ଆମେ ତୁମକୁ ଆଶୀର୍ବାଦ କରୁଛୁ, ତୁମେ ସମସ୍ତଙ୍କ ଅଲକ୍ଷ୍ୟରେ ଯୋଉଠି ତମର ଇଚ୍ଛା ସେଠି ରହ, ଯୋଉଠି ତମର ଇଚ୍ଛା ସେଠି ରହ। ନିମି କହିଲେ, ହଉ ଆଜ୍ଞା, ଆପଣମାନେ ଆଦେଶ ଦେଉଛନ୍ତି, ମୁଁ ଗୋଟେ ଜାଗାରେ ରହିବି, ତମେ ମୁକ୍ତ, ତମ ଉପରେ କାହାରି ପ୍ରଭାବ ନାହିଁ। ସେଠୁ କହିଲେ ନିମି, ହେଲେ ଆଜ୍ଞା, ଏ ସଂସାରରେ ଯେତେ ଜୀବ ଅଛନ୍ତି ମୁଁ ସମସ୍ତଙ୍କ ଚକ୍ଷୁରେ ରହିବି, ବିଶେଷ କରି ମନୁଷ୍ୟମାନଙ୍କ ଚକ୍ଷୁରେ ରହିବି, କାହିଁକି ହ ତମର ସେଠି ଫାଇଦା ନା, ମନୁଷ୍ୟମାନେ ଦେବ ଦର୍ଶନ ତୀର୍ଥ ଦର୍ଶନକୁ ଯେତେବେଳେ ଯିବେ, ମୁଁ ଚକ୍ଷୁରେ ଥିବି ତ ସେତେବେଳେ ମୋର ଦେବ ଦର୍ଶନ ହବ, ତୀର୍ଥ ଦର୍ଶନ ହବ, ମୁଁ ଏତିକି ଚାହୁଁଛି, ଆଉ କିଛି ଚାହୁଁନି। ଏବଂ ସ୍ୱୟଂକ୍ରିୟ ଅବସ୍ଥାରେ ମୁଁ ରହିବି, ମୋ ତ ମୁକ୍ତ, ମୋ ଉପରେ ତ ଆଉ କାହାର କିଛି ପ୍ରଭାବ ନାହିଁ। ଆଉ ଆଚ୍ଛା, ବିଚାର କଲେ ହାତଟା ଉଠେଇବା ପାଇଁ ଆମେ ଚେଷ୍ଟା କରିକି ଉଠଉଛୁ, ଗୋଡ଼ଟା ଲମ୍ବେଇବା ପାଇଁ ଆମେ ଚେଷ୍ଟା କରିକି ଲମ୍ବଉଛୁ, ମୁହଁଟା ବଙ୍କେଇବା ପାଇଁ ଆମେ ଚେଷ୍ଟା କରିକି ମୁହଁକୁ ବଙ୍କଉଛୁ, ନାଇଁ କି? ଠିଆ ହେବା, ବସିବା, ଚାଲିବା ସବୁ ଗୁଡ଼ାକ, କିନ୍ତୁ ଆଖିର ଯୋଉ ନିମେଷ ସେଟା ଆମ ଇଚ୍ଛାରେ ହେଉଛି, ଆମେ ଚେଷ୍ଟା କରିକି କରୁଛୁ, ଆମେ ଜାଣିପାରୁଛୁ କେତେଥର ଆମର ଆଖି ନିମେଷ ପଡ଼ିଲାଣି। ନିମଙ୍କୁ ଏ ସୁଯୋଗ ଦିଆଯାଇଛି
समस्त चक्षु थी से इच्छा अनुसार स्वाधीन भाव मुक्त हिसाब से फंक्शन करेंगे। आमर मन वम चेष्टा उपर निर्भर ना जड़े लोक जानपनी ता आखि केत थर पड़ू उठू ए आखि पड़वा उठवु निमिंकर अस्तित्व लक्ष्य करा बुझे ना निमिंकर अस्तित्व यू लक्ष्य करा जाउची जे निमि चक्षुरे अछंती तेणु या निमेष बोली कह जाए समस्त चक्षुरे निमि रहिले एवं एक मुक्त जीवन जापन कले। निमिंकर पुत्र थिले निमिंकर तो चरित्र यह होला निमेह अंग परित्याग निमे किमती देहटा को त्याग कले देवता मैंने दौले कि त्याग कले निमेह अंग परित्याग जनकानांच संभव श्रुत कहते मुनिगण मुझे ए निमिंकर जो पुत्र ता पुत्र ता पुत्र ता पुत्र नवम स्कंद वंश परंपरा टा समस्त नाम उल्लेख नहीं कि पूरापूरी वंशा अच्छी ना आगामी भविष्य पर्यंत आ सूर्यवंश लुप्त हो जाए चंद्रवंश मध्य अधुना लुप्त हो किंतु भागवत लेखा बेलू लुप्त हो ना भविष्य गुड़ा कह आगामी जो मैंने राजा हमें भागवत अच्छे आम पढ़ी आ आलोचना तो तापुत्र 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 गड़ी आसिले ठीक निमि को छाड़देले पुत्र कोड़े नंबर वंशधर विंशति वंशधर सब तापोगे तापोगे ना लेखा अच्छी भागवत गणिले आप देखिए निमि एक हम निमि पुत्र कोड़े हम से वंशधर जी थे निमिंग वंशरे जी वंशधर थे ना हूँ शिरध्वज निमिंगर विंशतितम वंशधर पुत्र पुत्रादि क्रमे जे थे ना हूँ शिरध्वज ए शिरध्वज पुत्र हूँ कुशध्वज कुशध्वज कथा था शिरध्वज कथा पड़ी ए शिरध्वज दिने कौन करचंदी ना अरण्य बुलुचंदी अरण्य बोले गभीर घंच अरण्य नुह राजनगर समीपवर्ती विलास कानन वन बगीचा उपवन भितर से अनेक समय उपवन में निर्जन विचरण करती राज बाटी पछपट को कि पार्श्वरे उपवन थाए तो फूल फल बगीचा सियाड़ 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 लंबी थाए आगे तो चतुर्दिक अरण्यमय था आर्यावर्त से निकटवर्ती उपवन कहतु बा कानन कहतु ता भर बुलूं रुमझुम रुमझुम शब्द मधुर ध्वनि आकाश में शुणाला चाहिए टी आकाश को देखिले दिव्यालंकार मंडित गोटे क्षुद्र रथ टे से गोटे अपूर्व कन्या बसी से कन्या आकाश में जाऊ मुग्ध चाहिले मुग्ध चाहिले से होंगे मेनका स्वर्गांगना मेनका मेनका गोटे अभिशाप पाई मर्त्य जन्म होते मानव देह धारण करी से अभिशाप मुक्त हो सदिन से फेर आकाश स्वकीय रूप जाजल्यमान दिव्य रूप किशोरी कन्या ये शिरध्वज जो देखिले मन रोटे लालसा आसला कड़े सुंदर झीटे हि झी आमर ए झीटे हंदा कि दिव्यांगना मेनका शिरध्वज दृष्टि और अंतर हृदय भाव जाणीपारे से शक्ति अच्छी सेठ से कहले पिता प्रणाम मनरे हेले मध्य मते आपण कन्या तुल्य मते देखि आपणकर कन्या लालसा अच्छे तो आपण मोर धर्म रे पिता तुल्य हेले हौ किछे चिंता करंतनी मु काहे कि
ମୋଠାରୁ ଆହୁରି ସୁନ୍ଦରୀ କନ୍ୟାଟିଏ ଆପଣ ଅଳ୍ପ ଦିନ ଭିତରେ ପାଇବେ। ଅଳ୍ପ ଦିନ ଭିତରେ ମୋଠୁ ଆହୁରି ଅପୂର୍ବ ସୁନ୍ଦରୀ କନ୍ୟାଟିଏ ଆପଣ ପାଇବେ। ଜନଙ୍କର ଶ୍ରୀରଧ୍ୱଜଙ୍କର ମନଟା ଶାନ୍ତ ହେଇଗଲା, ତୃପ୍ତ ହେଇଗଲା। ଯାହା ହଉ ଯୋଉ ଲାଳସାଟା ଆସିଥିଲା ସୂଚନା ମିଳିଗଲା ଅଳ୍ପ ଦିନ ଭିତରେ ପୂରଣ ହବ ବୋଲି। ଘରକୁ ଆସିଲେ, ବସିଛନ୍ତି, ତାପର ଦିନ ଦରବାରରେ ପାତ୍ର ମନ୍ତ୍ରୀ ସମସ୍ତେ ଯେତେବେଳେ ଆସି ପହଞ୍ଚିଲେ ସମସ୍ତଙ୍କ ଆଗରେ ଏ କଥା ପ୍ରକାଶ କଲେ, କହିଲେ ହଇ ହେ କେଡ଼େ ଆନନ୍ଦର କଥା, ଗୋଟେ ଶୁଭ ଜିନିଷ, ଆମକୁ କନ୍ୟାରତ୍ନଟିଏ ପ୍ରାପ୍ତ ହବ। ଆଜିକାଲି ସିନା ଆମେ ପେଟରୁ ତଣ୍ଟି କାଟି ପକାଉଛେ, ପେଟ ଭିତରେ ଛୁରୀ ପୁରେଇକିରି, କନ୍ୟା ରତ୍ନ, ପୁତ୍ର ରତ୍ନ, ଭୂ ରତ୍ନ, ତିନିଟା ରତ୍ନ ଜୀବକୁ ମିଳେ। ମନୁଷ୍ୟର ସୌଭାଗ୍ୟ ଆସିଲେ ଏଗୁଡ଼ାକ ମିଳେ, ପୁତ୍ର ରତ୍ନ, କନ୍ୟା ରତ୍ନ, ଭୂ ରତ୍ନ। ସେ ଯୁଗ କୁଆଡ଼େ ଗଲା? ଯାହା ହଉ, ଏଗୁଡ଼ାକ ବିଭତ୍ସ କଥା, ଆମର ଏ ପବିତ୍ର ସ୍ଥାନରେ ଆଲୋଚନା କରିବାକୁ ମୋତେ ଇଚ୍ଛା ହଉନି। କି ପରିଣତି ଆମର ହେଇଗଲା, କି ପରିଣତି, କି ଶୋଚନୀୟ ଅବସ୍ଥା ଆମର ହେଇଗଲା। ଦୁଃଖ କିଏ ଭୋଗିବ? ଦୁଃଖ ଆଉ କିଏ ଭୋଗିବ? କର୍ମାନୁସାରେ ତ ସୁଖ ଦୁଃଖ। ଖୁସି ହେଇଗଲେ ହେଲେ ଆମକୁ ଗୋଟିଏ କନ୍ୟା ରତ୍ନ ଅଳ୍ପ ଦିନରେ ମିଳିବ, ବଡ଼ ଆନନ୍ଦର ଜିନିଷ। ସମସ୍ତେ ଖୁସି ହେଲେ, ସାଧୁ ସାଧୁ ମହାରାଜ, ଶ୍ରଦ୍ଧଜଙ୍କର ଜୟ ହଉ। ମନର ଆନନ୍ଦରେ ସମସ୍ତେ କହିଲେ ଚାଲ ଏଇ ପବିତ୍ର ସୂଚନା ନିମନ୍ତେ ଗୋଟିଏ ପବିତ୍ର କର୍ମାନୁଷ୍ଠାନ କରିବା। କଣ କରିବା କଣ କରିବା? ସେକାଳରେ ତ ଯଜ୍ଞ ଥିଲା ମୁଖ୍ୟ, ଏବେ ମଧ୍ୟ ଯଜ୍ଞଟା ଆମେ ଖେଳିପାରୁଛୁ କି? ଯଜ୍ଞ କରିବାକୁ ବାହାରିଲେ ସେ ଯଜ୍ଞ ନିମନ୍ତେ ତ ଭୂମି ପବିତ୍ରୀକୃତ କରିବା ଦରକାର। ଯେଉଁ ଭୂମିରେ ଯଜ୍ଞ ହବ ସେ ଭୂମିଟା ଶୁଦ୍ଧ ହବା ଦରକାର। ସେଥିରେ ଜୀବଜନ୍ତୁର ହାଡ଼ଗୋଡ଼ ପଡ଼ିଥିବ, ଆଉ କଣ ହେଇଥିବ, ଆଉ କଣ ହେଇଥିବ। ଭୂମି କିପରି ପବିତ୍ର ହୁଏ ନା, ଭୂମିକି କର୍ଷଣ କରିଦିଆଯିବ, ତା ଦେହରେ ସୋରିଷ ବୁଣି ଦିଆଯିବ, ସୋରିଷ ଗଛଟା ବଡ଼ ହେଇଯିବ, ସୋରିଷ ଗଛ ଗୁଡ଼ାକରେ ଯେତେବେଳେ ଫୁଲ ଫୁଟିଯିବ ସେତେବେଳେ ଜମିଟା ପବିତ୍ର ହେଇଗଲା ଭୂମିଟା। ସେଇ ଭୂମିରେ ଜାଗମଣ୍ଡପ ନିର୍ମାଣ କରାହବ। ତା ପାଇଁ ବୋଲିକିରି ସୁବର୍ଣ୍ଣର ଲଙ୍ଗଳରେ ଯେତେବେଳେ ଜାଗ ଭୂମି କର୍ଷଣ କରୁଛନ୍ତି ଗୋଟେ ଜାଗାରେ, ତାର ସି ସି କହିଲେ ଲଙ୍ଗଳର ଅଗ୍ରଭାଗ ସି ଅଟକି ଗଲା, ଆଉ ସିଆଡ଼କୁ ବଳଦ ଭିଡ଼ି ପାରୁନାହାନ୍ତି। ଯେ ହଳ ବୁଲେଇବା ଲୋକ ରାଜା ସାଥିରେ ସାଥିରେ ଅଛନ୍ତି, ଦି ବାହାର ଦେଲା ବଳଦକୁ, ବଳଦମାନେ ଛଟପଟ ହଉଛନ୍ତି ଆଉ ଟାଣି ପାରୁନାହାନ୍ତି। କିରେ କଣ ହେଲା ରେ? ନା ଆଜ୍ଞା, ଗୋଟେ ବଡ ପଥର କି ଗଛର ସିଅ ଲାଗିଗଲା। ଆଉ ନା ଦେଖ ଦେଖ କଣ, ଖୋଳିଲେ ଗଛର ମୂଳ ଯଦି ହେଇଥିବ, ସିଅ ହେଇଥିବ, ତାକୁ କାଟିବାକୁ ହବ, ପଥର ହେଇଥିଲେ ତାଡ଼ିବାକୁ ହବ। ମାଟି ଆଡ଼େଇକିରି ଦେଖିଲା ବେଳକୁ ଗୋଟେ ମଞ୍ଜୁଷ ବାହାରିଲା ତା ଭିତରୁ। ଯେତେବେଳେ ମଞ୍ଜୁଷଟେ ବାହାରିଲା, ଆରେ ମାଟି ଭିତରୁ କଣ ଗୋଟେ ମଞ୍ଜୁଷ ବାହାରିଲା ରେ? ମଞ୍ଜୁଷ ବୋଇଲେ କଣ, ବାକ୍ସ ପେଡ଼ି। ତାକୁ ମାଟି ଭିତରୁ ବାହାର କରି ରାଜା ଶିରଧ୍ୱଜ କହିଲେ, ଖୋଲତ ଖୋଲତ, କଣ ଅଛି ଆ ଭିତରେ? ଯେତେବେଳେ ଖୋଲି ଦିଅନ୍ତି, ତାହେଲେ ଦିବ୍ୟ କନ୍ୟା ବିରାଜମାନ କରୁଛି। ସିରୁ ଜାତ ହେଇଥିବାରୁ ସୀତା ନାମକରଣ କଲେ, କନ୍ୟାଟିକୁ ନେଇ ଘରେ ଲାଳନ ପାଳନ କଲେ, ସାକ୍ଷାତ ଲକ୍ଷ୍ମୀ ସ୍ୱରୂପିଣୀ ଏଇ କନ୍ୟା। ଏ ରାଜା କିଏ? ଜନକ। ଏ ଯୋ ଜନକ ବୁଝିଲେ ନା, କାହିଁକି ୟାଙ୍କ ନାଁ ଜନକ ହେଲା? ଏ ଏକୁଟିଆ ଜନକ ନୁହନ୍ତି, ଏ ବଂଶରେ ଯେତେ ଜନ୍ମ ନିମିଙ୍ଗ ପରେ ସମସ୍ତଙ୍କ ନାଁ ଜନକ। ତାଙ୍କର ନିଜସ୍ୱ ନାମ ଅଛି, କିନ୍ତୁ ସମସ୍ତଙ୍କ ନାଁ ହଉଛି, ଟାଇଟଲ ହଉଛି ଜନକ। କାହିଁକି ତାଙ୍କ ନାଁ ଜନକ ହେଇଛି? ସେ ବଂଶରେ ଯିଏ ସିଂହାସନରେ ବସିବ ତା ନାଁ ଜନକ ନା? ତାଙ୍କୁ ଜନକ ବୋଲି ଡକା ହବ ଆଉ। ଏ ସିଂହାସନରେ, ଦିଲ୍ଲୀ ସିଂହାସନରେ ଯିଏ ବସୁ,
30 ଆଗ ପ୍ରଭିନ୍ସର ଆମର ତା ନା ପ୍ରାଇମ ମିନିଷ୍ଟର ହଉ ନାଇଁ କି ଆମର ପ୍ରାଇମ ମିନିଷ୍ଟର ହଉ ଆମ ରାଷ୍ଟ୍ରପତି ହଉ ସେ ଜୟଲିଶ ହୁଅନ୍ତୁ ନହେଲେ ତ ରାଧାକୃଷ୍ଣନ ହୁଅନ୍ତୁ ନହେଲେ ତ ଏବେ କିଏ ଅଛନ୍ତି ଅବଦୁଲ କାଲାମ ହୁଅନ୍ତୁ ରାଷ୍ଟ୍ରପତି ଆଉ ଆଉ ସେ ପୁରୁଣା ନାଁ ନଉ କିଏ ପଚାରୁଛୁ କି ରାଷ୍ଟ୍ରପତିଙ୍କ ଗସ୍ତ ରାଷ୍ଟ୍ରପତିଙ୍କ ବାଣୀ ରାଷ୍ଟ୍ରପତିଙ୍କ ବାର୍ତ୍ତା ସେମିତି ସେ ପୋଷ୍ଟଟା ହେଲା ଜନକ ସେଠି ଯିଏ ଆସିବେ ଅଭିଷେକ ହେଲା ଦିନରୁ ତାଙ୍କୁ ଜନକ ବୋଲି ସମ୍ବୋଧନ କରାହବ କାହିଁକି ଜନକ ବୋଲି ତାଙ୍କୁ ସମ୍ବୋଧନ କରାହେଲା କାରଣ କଣ ପରେ ଆଉ ଥରେ ପୁରୁଣା କଥାକୁ ଚାଲନ୍ତୁ ପୂର୍ବ କଥାକୁ ଯେତେବେଳେ ନିମିଙ୍କର ଦେହ ଦେବତାମାନେ ଉଠଉଥିଲେ ଉତ୍ଥାପିତ କରୁଥିଲେ ସେ ଦେହକୁ କହିଲେ ନିମି ତା ଭିତରେ ପଶ ଆମେ ସମସ୍ତେ ହିଁ ତୁମକୁ ଭର୍ତ୍ତି କରିଦେବୁ ସେ ଭିତରେ ତୁମେ ଆଉ ଥରେ ଠିଆ ହବ ନିମି କହିଲେ ମୋର ଦରକାର ନାହିଁ ମୁଁ ଏମିତି ରହିବି ମନୁଷ୍ୟମାନଙ୍କ ଚକ୍ଷୁରେ ଯାଇ ରହିଲେ ସେତେବେଳେ ବ୍ରାହ୍ମଣମାନେ ବିଚାର କଲେ ବସିକରି ସେଠି ଯଜ୍ଞକୁ ଆସିଥିବା ପୁରୋଧାଗଣ ଭଲ କଥାଟିଏ ହେଲା ତ ହେଲେ ତ ରାଜାଟେ ରାଜସିଂହାସନ ଏଇଟା ଇଏ ତ ଏମିତି ବିଦେହରେ ରହିଲେ ଅଦେହରେ ରହିଲେ ତାଙ୍କର ଦେହ ବିହୀନ ହେଇଗଲା ତାଙ୍କର ଦେହ ବିହୀନ ହେଇଯିବାରୁ ତ ବର୍ତ୍ତମାନ ରାଜା କିଏ ହବ ରାଜାଟା ଯଦି ସିଂହାସନରେ ନ ବସିବ ଘଣ୍ଟାକ ଭିତରେ ତ ସବୁ ଚୁରମାର ହେଇଯିବ ଶାସନଟା ସେଭଳିଆ ଗୋଟେ ଜିନିଷ ଆଜ୍ଞା ଗୋଟେ କିଏ ପାୱାରରେ ଥିବା ଦରକାର ଗୋଟିଏ ଘଣ୍ଟା ଯଦି ପାୱାରରେ କେହି ନ ରହିବ ଫାଙ୍କା ପଡ଼ିଯିବ ଚାର୍ଜରେ ହେଲେ କେଜଣ ରହିବା ଦରକାର ସବୁତକ ବେଆଇନ କାର୍ଯ୍ୟ ସେତିକିବେଳେ ହେଇଯିବ କାହିଁକିନା ଶୃଙ୍ଖଳା କରିବାକୁ କିଏ ନାହିଁ ଆପଣମାନଙ୍କର ମନେ ଅଛି ଇନ୍ଦିରା ଗାନ୍ଧୀଙ୍କ ଦେହରେ 8 ଗୁଳି ବାଜିଲା ସକାଳ 8 8:30 ଦିନ 2 ଯାଇ ଡିକ୍ଲେୟାର ହେଲା ଇନ୍ଦିରା ଗାନ୍ଧୀ ମୃତ ବୋଲି ସେ ତ ସାଙ୍ଗେ ସାଙ୍ଗେ ସ୍ପଟରେ ମରିଛନ୍ତି ହସ୍ପିଟାଲରେ କାହିଁ ରଖାହେଲା କାହାକୁ ପ୍ରାଇମ ମିନିଷ୍ଟର କରିବା କ'ଣ କରିବା ରାଷ୍ଟ୍ରପତି 4 ସମୟ ନେଲେ ତାଙ୍କ ପୁଅ ରାଜୀବ ଗାନ୍ଧୀଙ୍କୁ ପ୍ରାଇମ ମିନିଷ୍ଟର ରୂପେ ଡିକ୍ଲେୟାର ହେଲା ତାପରେ ଇନ୍ଦିରା ଗାନ୍ଧୀଙ୍କର ମୃତ୍ୟୁ ଡିକ୍ଲେୟାର ହେଲା 2 ଏକାବେଳେ ହେଲା ବର୍ତ୍ତମାନ ଇନ୍ଦିରା ଗାନ୍ଧୀ ଯେ ଗୁଳିବିଦ୍ଧ ହୋଇ ଚିକିତ୍ସାଧୀନ ଥିଲେ ତାଙ୍କର ଶରୀର ତ୍ୟାଗ କରିବାରୁ ତାଙ୍କର ମୃତ୍ୟୁ ହେବାରୁ ତାଙ୍କ ପୁତ୍ର ରାଜୀବ ଗାନ୍ଧୀଙ୍କୁ ଦଳର ପ୍ରଧାନମନ୍ତ୍ରୀ ରୂପେ ସ୍ୱୀକାର କରି ଦାୟିତ୍ୱ ଦେଲେ ଆଉ କଂଗ୍ରେସ ଦଳର କାମ ସେଟା ଥିଲା ସେ ତାଙ୍କର କଲେ ଏଇଟା ଘୋଷଣା ସେମିତି ରାଜାଟା ତ ଏମିତି ହେଲେ ରାଜ୍ୟରେ ତ ଚତୁର୍ଦିଗରେ ଆଇନ ଶୃଙ୍ଖଳା ପରିସ୍ଥିତି ନଷ୍ଟ ହୋଇଯିବ କ'ଣ କରିବା ବୋଲି ମୁନି ଋଷିମାନେ କ'ଣ କଲେ ଆପଣମାନଙ୍କର ମନେ ଅଛି ବେଣଟାକୁ ଋଷିମାନେ ହୁଙ୍କାର କରିକିରି ବଦ୍ଧ କରିଦେଲେନି କି ତା ଦେହଟାକୁ ଯେମିତି ମନ୍ଥନ କରି ଜାତ କଲେ ସନ୍ତାନ ପୁତ୍ରଟିଏ କନ୍ୟାଟିଏ ପୃଥୁ ଆଉ ତାଙ୍କ ପତ୍ନୀଙ୍କ ନାମ କ'ଣ ଗୋଟିଏ ପୃଥୁ ଜାତ ହେଲେ ସେମିତିକା ନିମିଙ୍କର ତୈଳକୁଣ୍ଡ ଭିତରେ ଥିବା ଦେହଟାକୁ ମନ୍ଥନ କଲେ ମନ୍ଥନ କରନ୍ତେ ସେଥିରୁ ଗୋଟିଏ ପୁତ୍ର ଜାତ ହେଲେ ସେ ପୁତ୍ର ଜନ୍ମ ହେବାରୁ ତାଙ୍କ ନାଁ ହେଲା ଜନକ ସେ ହେଉଛନ୍ତି ପ୍ରଥମ ଜନକ ଦେହ ମନ୍ଥନରୁ ଜାତ ହେବାରୁ ତାଙ୍କ ନାଁ ହେଲା ଜନକ ମନ୍ଥନରୁ ଜାତ ହେବାରୁ ତାଙ୍କ ନାଁ ହେଲା ମିଥିଳ ମିଥିଳ ଓ ତାଙ୍କ ପିତା ନିମିଙ୍କର ଦେହ ନଥିବାରୁ ସେ ହେଲେ ବିଦେହ ଦେହରୁ ଜାତ ହେଇନାହାନ୍ତି ପିତା ତ ନାହାନ୍ତି ଦେହରେ କିନ୍ତୁ ବିଦେହ ମିଥିଳ ଏବଂ ଜନକ ମୁନି 3 ନାଁ ତାଙ୍କୁ ଦେଲେ ସିଏ ହେଉଛନ୍ତି ତାଙ୍କରି ନାଁ ଜନକ ତା ପରବର୍ତ୍ତୀ ସମସ୍ତଙ୍କ ନାଁ ହେଇଗଲା ଜନକ ଏ ଯେ ଜନକ ବା ମିଥିଳ ଯେ ମନ୍ଥନରୁ ଜାତ ହୋଇଛନ୍ତି ସେ ଗୋଟେ ନୂଆ ରାଜଧାନୀ ତିଆରି କଲେ ତା ନାଁ ହେଲା ମିଥିଳା
तार नाम हला मिथिला। तो विदेह मिथिल और जनक तीनोटे नाम धरी निमिंगर देह बंधन जात पुत्र से वंश को रक्षा कले। जनक अर्थात देह बंधन जात होती सी प्रथम जनक से एपरी मुनि ऋषि मानर श्रद्धा कृपा और चेष्टा जात हो तो गोटे दिव्य व्यक्ति हेले एते तांगो भितरे महत गुण गुड़ाक थिला जे जोगी जाग्य बलक तांगो पाखे सबुले बस तांगो गुण रे मुग्ध ही रहिले। जाग्य बलक एमिति गोटे कृपा करदेले जे आज्ञा कौन से साधु कृपार कि फल अछि एमिति गोटे कृपा करदेले जे कहले मिथिल ये जनक ये सिंहासन जे बसव ता ना जनक हब सिंहासन बसु बसु से गुणातीत तो मुक्त पुरुष हब तार घर संसार पुओ झो देह मुह सब थे पूर्ण मुक्त ब्रह्मज्ञ आपे आपे भितर ब्रह्मज्ञान प्रवेश कर द्वंद छुईब नहीं विचक्षण रूप से रेह थी देहर सुख दुख बोध तार रही गृह संसार थी गृह संसार सुख दुख लाभ क्षति स्पर्श कर पूर्ण मुक्त जीवन से जापन कर आज्ञा जाज्ञवल्क कृपारु से सिंहासन जी बसुची से जनक टाइटल तार हूँ जनक बोली लोक डाकुं से लोक पूर्ण मुक्त जीवन जापन कर प्रकार से धारा चली आसुची आम आज आलोचना कले।